আমার প্রতিনিধি মলে ভাই আমার সঙ্গে জুড়ি হিছেন মলে হীরাকুদ নে চার জনকর জীবন গলানো আর 200 নো অতকা আক্রান্ত অছনে বেকা সেন্তা সম্বলপুরে বি সংখ্যা বড়লা না 15 জন আক্রান্ত হেলেন এটা রাগুন আমি হীরাকুদ নে দেখি দিনা স্বাস্থ্য বিভাগ আর জনস্বাস্থ্য বিভাগ নিজের উপরে দোষ লদা লুদি হউতিলে এবে সম্বলপুরে কানে দেখুছেন স্থিতি আর দেখো দেখুন অনুরাধা আপনি যদি কইপারমা এই ঘটনা দেখলা পরে যে রাজ্য সরকার কেন না কেন যে হিসাবে এই ঘটনাকে গুরুত্ব সহ বা নেবা কথা নেই নেই যেনথি লাগে আপন দেখুন হীরাকুদ পরে পরে আজ সম্বলপুর শহর কি ঝাড়া বাঁতি পশিছে আপনার যেনথিবে হীরাকুদে গলা 19 তারিখ ন পাখাপাখি 10 দিন হল আপনার দেখুথিবে এত দিন ভিতরে গোটে না গোটে পরে গোটে রোগী মানে আক্রান্ত হচ্ছেন আর এবে তো পাখাপাখি 200 অতকা রোগী ঝাড়া বাঁতি হইছেন এই ভিতরে চার জনকর জীবন গেল গলা কাল রাতে জনে ନ୍ୟୁ ମାର୍କେଟ ପଡ଼ାର ଜଣେ ମହିଳା ଜଣଙ୍କର ଭୀମସାନ ଚିକିତ୍ସା ହେଉଥିବା ସମୟ ତାଙ୍କର ଜୀବନ ଯାଇଛି ତ ଯେତେବେଳେ ହୀରାକୁଦ ଥିନ୍ ଏଇ ଘଟଣା ନାଇଁ ଥମ୍ବାଲ ତେଲେ କିନ୍ତୁ ଇଆଡ଼େ ଦେଖୁନ୍ ସମ୍ବଲପୁର ସହରକେ ଇହାଦେ ପଶି ଆସିଲାଣି ଝାଡ଼ା ବାତି ସହରର ଭିନ୍ ଭିନ୍ ପଡ଼ା ଚେରୁଆପଡ଼ା ହଉ ବା ମୈତ୍ରୀନଗର ହଉ ବା ମାତୃବିହାର ହଉ ପାଖାପାଖି 3-4 ପଡ଼ା ଥିନ୍ ଇହାଦେ ବି ଆଜି ସକାଳୁ ଯେନ୍ ଖବର ଆସିଥିଲା ଝାଡ଼ା ବାତି ସେ ପଡ଼ାମାନଙ୍କୁ ଲାଗି ରଖିଲାନ ପଡ଼ା ଲୋକ ସିଧାସଳଖ କହୁଛନ୍ ଯେ ପିଇବାର ପେନ୍ ପିଇଥିଲେ PhD ପେନ୍ ଆଉ ସେମାନେ କେନ୍ସି ପ୍ରକାର ବାସି ଖାନା ନାଇଁ ଖେଇଥିଲେ ଯେନ୍ଥିର୍ ଲାଗି ଇ ପେନ୍ ପିଇଲା ପରେ ଝାଡ଼ା ବାତି ହେଉଛେ ତ କିଛି ଲୋକ ଇହାଦେ ମେଡିକାଲ ଭର୍ତ୍ତି ଚିକିତ୍ସା ହେଉଛନ୍ ତ ଆଉ କିଛି ଲୋକ ଘରେ ଘରେ ଔଷଧ ଖାଇକି ଚିକିତ୍ସା ଆର୍ ଗୋଟେ କଥା ଲୋକମାନେ କହୁଛନ୍ କି ଆମେ ଅସ୍କଟ ପାଇନ୍ ପିଇକି ଝାଡ଼ା ବାନ୍ତିର ଶିକାର ହେଉଛୁ ଲୋକମାନେ ଯେନ୍ଟା କହୁଛନ୍ କି ଆମେ ଅସ୍କଟ ପାଇନ୍ ପିଉଛୁ ସେଥିଲାଗି ଝାଡ଼ା ବାନ୍ତିର ଶିକାର ହେଉଛୁ କିନ୍ତୁ ରାଜ୍ୟ ସରକାର ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା କରିଛନ୍ କହୁଛନ୍ ଘର ଘରକେ ଭଲ ପାଇନ୍ ପହଞ୍ଚିବା ଲୋକମାନେ ଭଲ ପାଇନ୍ ଟିକେ ପିଇବାକେ ପାଇବେ କିନ୍ତୁ ଇ କଥା କେତେ ସତ ଯେହେତୁ ଏଇ ଝାଡ଼ା ବାନ୍ତି ଯେନ୍ଟା ଆମେ ଦେଖୁଛୁ ଏଇଟା ସରକାରଙ୍କର ଅସଲିୟତ ଭଟ୍ଟାନେ ପକାଉଛି ଦେଖନ୍ତୁ ଅନୁରାଧା ଆପଣ କହିପାରିବେ ଯେତେବେଳେ ହୀରାକୁଦର ଘଟଣା ଘଟିଥିଲା ଦୁଇଜଣିଆ ଭୁବନେଶ୍ୱରରୁ ଡକ୍ଟର ଟିମ୍ ଆସିଥିଲେ ଗ୍ରାଉଣ୍ଡକେ ପହଞ୍ଚିଥିଲେ ଲୋକର ସାଙ୍ଗେ ଆଲୋଚନା କରିଥିଲେ ସେ ସମୟ PhD ବିଭାଗର ମୁଖ୍ୟଯନ୍ତ୍ରୀ ହୀରାକୁଦ ପହଞ୍ଚିଥିଲେ ଆଉ ପଡ଼ା ଲୋକ ସେନ ତାଙ୍କ ମୁଖ୍ୟଯନ୍ତ୍ରୀକି ସେ ଆସଲୋକ ସେ ଜାଗାନ ଖେଳିଥିଲେ ଯେନ୍ ପିଇବାର ପାନ୍ ଦେଉଥିଲେ ଲୋକଙ୍କୁ ସେ ପିଇବାର ପାନ୍ ଦେନ୍ କେନ ନା କେନ ଦେଖିଥିବେ ପୋକ ମଇଲା ବା ଏନ୍ତା ପ୍ରକାର ବିଭିନ୍ନ ପ୍ରକାର ମହିଳା ଜିନିଷ ପାନ୍ ଦିନ ବାହାରୁଥିଲା ଆପଣ ଯେନ୍ କଥା କହୁଥିଲେ ଯେ ସରକାର ଆମେ ଶୁଦ୍ଧ ପାନ୍ ଦେଉଛୁ ଆପଣଙ୍କୁ ମୁଁ ଗୋଟେ ଚିତ୍ର ଦେଖାମି ଆମେ ଯେତେବେଳେ କଚେରୀ ଛକା ରହିଛେ ଆପଣ ଦେଖୁଥିବେ ଏଇନେ ଗୋଟେ ଦେଖୁନ ସରକାର ଗୋଟେ ବୋର୍ଡ଼ ଲାଗିଥିବେ ଦେଖୁନ୍ ଯେ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ସବୁ ଘର ଘରକେ ଯାଉଛି ବୋଲି ଦେଖୁନ୍ ସରକାର ଗୋଟେ 5G ବୋର୍ଡ଼ ଲାଗିଛି ରାଜ୍ୟ ସରକାରର ବୋର୍ଡ଼ ଲାଗିଛି ଦେଖୁଥିବେ ଆପଣ ଇଚିନ୍ ପୁରାପୁରି କୁହାହେଇଛି ଯେ କେନ୍ ହିସାବରେ ଘରମାନଙ୍କେ ଆଜି ଶୁଦ୍ଧ ପାନ୍ ଯାଉଛି କିନ୍ତୁ ବାସ୍ତବରେ ଆପଣ ଦେଖୁନ୍ ହୀରାକୁଦର ଝାଡ଼ା ବାତି କଥା ହଉ ବା ଇହାଦେ ସମ୍ବଲପୁର ଯେତେବେଳେ ଝାଡ଼ା ବାତି ଆରମ୍ଭ ହେଲାନ ଇ ଯେନ୍ ସରକାରଙ୍କର ବୋର୍ଡ଼ ଦେଖିଲେ ଆର୍ ବାସ୍ତବ ଚିତ୍ର ଦେଖିଲେ କେଉଁ ନା କେଉଁ ଗୋଟେ ପ୍ରକାର ଭିନ୍ କଥା ସାମ୍ନା କରିଛେ ସରକାର ଗୋଟେ ପ୍ରଚାର ପ୍ରସାର କରୁଛନ୍ ତାଙ୍କର ସରକାରୀ ବୋର୍ଡ଼ ଦେଇକି ଲଗେଇକି ଭିନ୍ ଭିନ୍ ଛକ ଜାଗାମାନଙ୍କୁ ଏନ୍ତା ବୋର୍ଡ଼ ଲଗାଉଛନ୍ କିନ୍ତୁ ବାସ୍ତବରେ କାଣ ରହୁଛି ଚିତ୍ର ଆପଣ ଦେଖୁଥିବେ ଝାଡ଼ା ବାନ୍ତି ପୁରାପୁରି ସ୍ପଷ୍ଟ କରୁଛି ଯେ ସରକାର କେତେ ଶୁଦ୍ଧ ପାନ୍ ଲୋକ ପିଇବାରକେ ଦେଉଛନ୍ ଆପଣ ଦେଖୁନ୍ ପାଖେ ହୀରାକୁଦ ଡ୍ୟାମ୍ ରହିଛି ଏରକିବଟ ଡ୍ୟାମ୍ ରହିଛି ପାଖେ ମହାନଦୀ ରହିଛି ତଥାପି ସହରର ଲୋକେ ଟିକେ ଭଲ ପାନ୍ ଟିକେ ପିଇ ନାଇଁ ପାର୍ବାର୍ ଆଗକେ ଖରା ମାସ ହେଉଛି ଏବେ ତ ଲୋକ ଲାଗି ପାନ୍ ବହୁତ ଜରୁରୀ କିନ୍ତୁ ଏଇ ସମୟ ଯେତେବେଳେ ଏନ୍ତା ପାନ୍ର ଅବସ୍ଥା ହେବା ଯେନ୍ ପାନ୍କେ ଲୋକ ଆଶା କରିକି ପାନ୍ ପିଇବେ ସେ ପାନ୍ ଯେତେବେଳେ ଝାଡ଼ା ବାନ୍ତି ହେବା ଲୋକ ତ ଭରସା କରିବେ କାହିଁକି ଏଇ ସବୁ ଉପରେ ଏହା ବଡ଼ ବଡ଼ ପ୍ରକାର ପ୍ରଶ୍ନ ଉଠୁଛି କିନ୍ତୁ ଯେତେବେଳେ ଆପଣ ଦେଖୁନ୍ କେବଳ ହୀରାକୁଦ ସେ ହୀରାକୁଦ ଆଗରୁ ଆପଣ ଜାଣିଥିବେ ଯେ ହୀରାକୁଦ ପାଖେ ମହମ୍ମଦପୁରରେ ଘଟଣା ଘଟିଥିଲା ଗୋଟେ ଆଡ଼େ ସରକାର କହୁଛନ୍ କି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ଲୋକମାନେ ଭଲ ପାନ୍ ପାଉଛନ୍ କିନ୍ତୁ ତାର ଅସଲିୟତ ଭଟ୍ଟାନେ ପକାଉଛେ ସମ୍ବଲପୁର ଆର୍ ହୀରାକୁଦ ନେ ଯେନ ଅସ୍କଟ ପାନ୍ ପିଇକି ଲୋକମାନେ ଆକ୍ରାନ୍ତ ହେଲେନ ଝାଡ଼ା ବାନ୍ତିର ଶିକାର ହେଉଛନ୍ ବହୁତ ବହୁତ ଧନ୍ୟବାଦ ମଳେ ଆପଣଙ୍କର ସୂଚନା ଲାଗି ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି ଆପଣ ସେଥିପାଇଁ ବିବ୍ରତ କି ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSC ଗୁରୁକୁଲ ଗୋଠପାଟଣା ଭୁବନେଶ୍ୱର ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।